Alok TV. Congress କଣ କରୁଛି ତ ନା ପଚାରୁନି ସେ କଥା ନ ପଚାରୁ। କଂଗ୍ରେସ ବର୍ତ୍ତମାନ କଣ କରିବେ? ବିଜେପିର ଗାଁ ଗହଳିରେ ତାଙ୍କର ଅଖାବେରୀ ନଥିଲା, କିନ୍ତୁ ଏଥର ଲୋକ ଦୁଇଟି କଥା, ବିଜେଡି ଉପରେ କ୍ଷୁବ୍ଧ, ଓଡ଼ିଆ ମାନଙ୍କର ଗୋଟେ ସ୍ୱାଭିମାନ, ଓଡ଼ିଆ ମାନଙ୍କର ସ୍ୱାଭିମାନ ଆଉ ବିଜେପି ବିଜେଡି ଉପରେ କ୍ଷୁବ୍ଧ। ଆମେ କଂଗ୍ରେସ ବାଲା କ୍ୟାରି କରିପାରିଲୁନି, କ୍ୟାରି କରିପାରିଲୁନି, ଯାହାଦ୍ୱାରା କି ବିଜେପି ସରକାରକୁ ଆସିଲା। କିନ୍ତୁ ଗାଁ ଗହଳିରେ ତାଙ୍କର ବିରି ଅଖା ନାହିଁ। ସେଇଥିପାଇଁ ସେ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳ, କଂଗ୍ରେସ ଦଳରୁ କିଛି ଲୋକ ନେଇକି ତାଙ୍କର ବିରି ଅଖା ସୁଦୃଢ଼ କରିବା ପାଇଁ। ବିଜେଡି ଯେହେତୁ ତାଙ୍କର ଯୋଉଟା ଭାବିଥିଲେ, ଅତ୍ୟଧିକ ଭାବିଥିଲେ, ସଫା ହେଇଯାଇଛନ୍ତି, ସଫା ହେଇଯାଇଛନ୍ତି। ବିଜେଡି ତାର ଆପଣ ଉଦ୍ୟମ କରୁଛି ଯେ ଗାଁ ଗହଳିରେ ପୁନର୍ବାର ତାର ସଂଗଠିତ କରିବା ପାଇଁ। ବିଜେପି ବି ସଂଗଠନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ କଂଗ୍ରେସ ବାଲା ଆମ ଗୋଡ ଝିକାଝିକି ଚାଲିଛି। ଆମର କାହା ସହିତ କାହାର ମତ ଠିକ ହେଇପାରୁନି। ସେଥିପାଇଁ ଯୋଉମାନେ ପ୍ରକୃତ କଂଗ୍ରେସ କର୍ମୀ ଆମେ ଅଛୁ, ଯୋଉମାନେ କଂଗ୍ରେସର କର୍ମୀ, ଆମେ ଛାତିରେ ଛାତିରେ କୋହ ଧରିକି ବସିଛୁ। ଆମକୁ ଦୁଃଖ ଲାଗୁଛି, ଆମକୁ କାନ୍ଦ ଲାଗୁଛି ଯେ ଏ ଯୋଉ ବିଭାଜନ ସୃଷ୍ଟି ହଉଛି, ଏଟା ହବା ଉଚିତ ନୁହଁ। ଆମର ମାଲିକ ଏକ। କଂଗ୍ରେସ ଦଳର ରାହୁଲ ଗାନ୍ଧୀ ପରିବାର ହଉଛନ୍ତି ଆମର ସମ୍ପୂର୍ଣ୍ଣ ବୋସ୍। ସେମାନେ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ମାନିବାକୁ ପଡିବ। ବିଭାଜନ କିଏ କରୁଛି? ବିଭାଜନ ଆପଣ ଦେଖୁଛନ୍ତି, ଚାରିଆଡେ ଚାଲିଛି। ସେଇଟା ଚାରିଆଡେ ଚାଲିଛି। ତାଙ୍କର ନିଜ ସ୍ୱାର୍ଥ ଚିନ୍ତା ନା ଦଳୀୟ ସ୍ୱାର୍ଥ ଚିନ୍ତା? ଦଳୀୟ ସ୍ୱାର୍ଥ କାହାର ଚିନ୍ତା ନାହିଁ। ଦଳୀୟ ସ୍ୱାର୍ଥ କାହାର ଚିନ୍ତା ନାହିଁ। ନିଜର ସ୍ୱାର୍ଥ କରିବା ପାଇଁ ସେମାନେ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ଏଇଟା କେବେ ପବ୍ଲିକ କେବେ ୟାକୁ କ୍ଷମା ଦେବେନି। ଦେଖାଯାଉ କଣ ହଉଛି, କଣ ହଉଛି ଦେଖାଯିବ। ଆମେ ବି ସଂଗଠନ କରିଛୁ। ନିଜେ ନିଜେ ବଞ୍ଚିଲେ ବାପାର ନା। ସେଇଥିପାଇଁ ମୁଁ ମୋ ନିର୍ବାଚନ ମଣ୍ଡଳୀ ଭିତରେ ମୁଁ ରହିଛି। ମୁଁ କୋଉଠିକି ଯାଉନି। କାରଣ ବିଜେପି ଆମକୁ ବିରୋଧ କରୁଛି, ବିଜେଡି ବିରୋଧ କରୁଛି, କଂଗ୍ରେସ ଲୋକ ବି ବିରୋଧ କରିଛନ୍ତି। ସେଥିପାଇଁ ଆମେ ନିଜସ୍ୱ କଂଗ୍ରେସ ଦଳ କେମିତି ବଞ୍ଚିବ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ଭାଇନା, ଏଇ ଯୋଉ କମିଟି ଗଠନ ହେଇଛି, ତାକୁ ନେଇ ଟିକେ ଅନ୍ୟ ନେତା ମାନେ ଅଫସୋସ ପ୍ରକାଶ କରୁଛନ୍ତି। କହୁଛନ୍ତି କି ଆପଣଙ୍କ ନାଁ ବି ନାହିଁ। ଗ୍ରୁପିଜିମ୍, ଗ୍ରୁପିଜିମ୍ ହଉଛି ଆଉ କୋଣଠେସା କରିଦିଆଯାଇଛି କିଛି ନେତାଙ୍କୁ, ଯୋଉମାନେ ଦଳ ପାଇଁ ସବୁବେଳେ ଖଟୁଛନ୍ତି, ଭଲ ଚାହୁଁଛନ୍ତି। ଠିକ ଅଛି, ଯୋଉମାନେ କହିଛନ୍ତି ଗ୍ରୁପିଜିମ୍, ଗ୍ରୁପିଜିମ୍ ହବ ନ ହବ, ସେଟା ସାଧାରଣ ଜନତା ଜାଣୁଛନ୍ତି। ଆପଣଙ୍କ ନାଁ ନାହିଁ? ମୋ ନାଁ ନଥିଲେ ନାଇଁ, ମତେ କଣ, ମତେ ପଦପଦବୀ ଦରକାର ହେଲେ କାମ ଲୋକ ମତେ ଚିହ୍ନିବେ? ପଦପଦବୀ ନଥିଲେ କଣ ମତେ ଲୋକ ଚିହ୍ନି ପାରିବେନି ନା କଣ? ଗ୍ରୁପିଜିମ୍ ହଉଛି। ଥାଇପାରେ, ମୁଁ ତା ଭିତରେ ପୁରେନି। କିନ୍ତୁ ଗାଁ ଭୋଟ କଣ କଂଗ୍ରେସ ପାଖରେ ରହିବ ଯଦି ଚେଷ୍ଟା କରାଯାଏ? ଯଦି ଚେଷ୍ଟା କରିବେ, ଆସନ୍ତାରେ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହବ। ମାନେ କିଏ ଚେଷ୍ଟା କରିବ? ସଭାପତି ତ ଏଠି ନାହାନ୍ତି, ନେତୃତ୍ୱ ସମସ୍ତେ ନାହିଁ। ଚେଷ୍ଟା କରିବା ଦରକାର। କମିଟି। ସମସ୍ତେ ଚେଷ୍ଟା, ଓଡିଆ ଭାଇମାନେ ଏକଜୁଟ ହବା ଦରକାର। ଏଥିରେ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହବା ଦରକାର। କଂଗ୍ରେସ କର୍ମୀ ଏକଜୁଟ ହବା। ଆସ୍ତେ ଆସ୍ତେ କଂଗ୍ରେସ କର୍ମୀ ଭାଙ୍ଗି ଗଲେଣି ଏସବୁ ନୀତି, ଏ ନୀତି ଦେଖିକିରି। ସମସ୍ତେ ଏକଜୁଟ ହବା ଦରକାର। ଏ କଂଗ୍ରେସ ଦଳ କାହା ପୈତୃକ ସମ୍ପତ୍ତି ନୁହଁ। ସମସ୍ତେ ଏକଜୁଟ ହବା ଦରକାର, ସମନ୍ୱୟ ରଖିବା ଦରକାର। କଂଗ୍ରେସ ଲୋକ ଚାହୁଁଛନ୍ତି କଂଗ୍ରେସ ଆସିବା ପାଇଁ। ଗଲା ନିର୍ବାଚନରେ ଲୋକ ଚାହୁଁଥିଲେ କଂଗ୍ରେସକୁ ଆଣିବା ପାଇଁ। ଯେହେତୁ ଆମର କିଛି ହେଇପାରିଲାନି, ସେଇଥିପାଇଁ ଲୋକ ବିଜେପି ଆଡେ ପଳେଇଲେ।